ଥରେ ଘରମଣି ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇଗଲା। ହଠାତ୍ ତା ସାମ୍ନାରେ ମହାବଳ ବାଘ ହାଜର ହୋଇଗଲା। ଘରମଣିକୁ କହିଲା, ମୁଁ ତୋତେ ଖାଇବି। ଘରମଣି ବହୁତ ଡରିଗଲା, ହେଲେ ବୁଦ୍ଧି ଖଟାଇ ଏକ ଉପାୟ ପାଞ୍ଚିଲା। ବାଘକୁ କହିଲା, ଆପଣ ହେଲେ ରାଜା, ତେବେ ଜୀବଜନ୍ତୁ ଖାଇ ମୁହଁ ଦାନ୍ତ ଅସନା ହୋଇଯାଇଥିବ। ଆପଣ ଯାଆନ୍ତୁ, ପ୍ରଥମେ ଝରଣା ପାଣିରେ ମୁହଁ ଧୋଇବେ ଏବଂ ଝରଣା କୂଳରେ ଗୁଗୁନି ପଥରରେ ଦାନ୍ତକୁ ପଜେଇ ଆସି ମୋତେ ଖାଇବେ। ଠିକ୍ କହିଲୁ କହି ଯେମିତି ବାଘ ଝରଣା କୂଳକୁ ଯାଇଛି, ଘରମଣି ଛୁ ମାରିଲା। ହେଲେ ଯାଉ ଯାଉ ସନ୍ଧ୍ୟା ହୋଇଗଲା ଏବଂ ଘରମଣି ଗୋଟିଏ ଗୁମ୍ଫାରେ ଆଶ୍ରୟ ନେଲା। ସେଇଟା ଥିଲା ସିଂହର ଘର। ସିଂହ ଯେମିତି ଗୁମ୍ଫାରେ ପଶିବା ବେଳେ ଦେଖିଲା, ଅନ୍ଧାରରେ ଆଖି ଦୁଇଟା ଚିକ୍ ଚିକ୍ କରୁଛି। ସିଂହ ଗର୍ଜନ କରି ପଚାରିଲା, କିଏରେ ତୁ? ଘରମଣି ଭାବିଲା, ଏବେ ନିଶ୍ଚୟ ଜୀବନ ଯିବ। ତଥାପି ଏଥର ମଧ୍ୟ ସାହସ ସଞ୍ଚୟ କରି କହିଲା, ମୁଁ ଧବଧବ ରାଜା, ମୋ ଶିଙ୍ଗ ଦୁଇଟା ଗୁଜା। ଏକ ଶିଙ୍ଗରେ ଗଛକୁ ଭାଙ୍ଗେ, ଦ୍ୱିତୀୟ ଶିଙ୍ଗରେ ସିଂହକୁ ମାରେ। ଏହା ଶୁଣି ସିଂହ ପ୍ରାଣ ବିକଳରେ ସେଠାରୁ ଯାଇ ଆଉ 5ଟା ସିଂହକୁ ଧରି ଆସିଲା। ତାଙ୍କୁ ଗର୍ଜନରେ ଗୁମ୍ଫା ଥରି ଉଠୁଥାଏ। ଘରମଣି ଛାତିକୁ ଦମ୍ଭ କରି ରହିଲା ଏବଂ କହିଲା, ଏ ସିଂହ, ତୋ 10ଟା ସିଂହ ଆଣିବାକୁ କହିଥିଲି, ତୁ କ'ଣ 5ଟା ସିଂହ ଆଣିଛୁ? ଆସ, ତୋତେ ଆଗ ମୁଁ ଖାଇବି। ଏହା ଶୁଣି ସିଂହମାନେ ଭାବିଲେ, ଏହି ସିଂହ ଆମକୁ ଏକୁଟିଆ ମାରିବା ପାଇଁ ଆସିଛି। ଯିଏ ଯେଉଁ ବାଟେ ପାରିଲେ ପ୍ରାଣ ବିକଳରେ ଧାଇଁଲେ। ସକାଳ ହେବାରୁ ଘରମଣି ଘରକୁ ଫେରିଲା। ଏହି କାହାଣୀଠାରୁ ଆମେ କ'ଣ ଶିଖିଲେ ନା, ଆମ୍ଭେମାନେ ମଧ୍ୟ ଆମର ବୁଦ୍ଧି ଏବଂ କୌଶଳ ବା ଚତୁରତା ଦ୍ୱାରା ବିଭିନ୍ନ ସମସ୍ୟାକୁ ଦୂର କରିପାରିବା। ଏମିତିକା ମଜାଳିଆ ଭିଡ଼ିଓ ଏବଂ ସୁନ୍ଦର ଗପ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଥ୍ୟାଙ୍କ ୟୁ।